ଉଲକା ଧରୁଛି ଯେ ତାର କାଉଲ କାମ କାଉଲ ପାଇଁ ବୋଲି କିରି ସେ ବେକାଲେ ନାଇଁ ଆଉ କାଉଲ ହେଲା ଆଟ ଖେଳେ ସେ ବେକା ଅଛି ଯେ ଏବେ ନା ଖେଳିଛି ନା ବାରେ ଗୋ କାଉଲ ନେ ଇଆଡେ ତାକୁ ଆଉ ଧରିବା ପାଇଁ ସୁବିଧା ହଉନି ଷ୍ଟ୍ରେଙ୍ଥ ନାଇଁ ଆଉ ୱାନ୍ ସାଇଡ୍ ପୁରା ସିଜ୍ କରିଦେଲା ଆଉ ଭଲ ଲାଗିବ ଧର ଧର ଧର।